କଥା ପଚାରିବି? ହଁ ପଚାର। ତମେ ମୋ ସହ ଖୁସି ଅଛ ତ? କାହିଁକି ଏମିତି ପଚାରୁଛ? ଦେଖ, ମୋର ରୋଜଗାର ବହୁତ କମ୍, ଯୋଉଥିପାଇଁ ମୁଁ ତମର ଇଚ୍ଛା ସବୁ ପୂରଣ କରିପାରୁନି। ମୁଁ ଗୋଟେ କଥା କହିବି, ସ୍ୱାମୀର ରୋଜଗାର କମ୍ ଥାଉ କି ଅଧିକ ଥାଉ, ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେଲା ସ୍ୱାମୀର ପାଦରେ ପାଦ ମିଶେଇକିରି ଚାଲିବା। କମ୍ରେ ବି ଯିଏ ଶାନ୍ତି ରହେ ସେ ସବୁବେଳେ ଖୁସିରେ ରହେ। ଆଉ ଯାହା ପାଖରେ ଥାଇକି ବି ସିଏ ଅଧିକରୁ ଆହୁରି ଅଧିକ ଆଶା କରେ, ସିଏ ଦୁଃଖକୁ ନିମନ୍ତ୍ରଣ କରେ। ଏବେ ବୁଝିପାରିଲ? ମୁଁ ତମ ସହ ବହୁତ ଖୁସି। ଦେଖୁନ ଆଜିକାଲି ମୁଁ କେତେ ଦେଖିଛି ଫେସବୁକ୍, ଟ୍ୱିଟର, ଇନଷ୍ଟା ସବୁ ତାଙ୍କ ପାଖରେ ଥାଇକିରି ବି ଆକୁ ତାକୁ ଦେଖିକି ସବୁବେଳେ ଅଶାନ୍ତି। ସେ ତାଙ୍କ ପାଖରେ ଯାହା ଅଛି ସେ ଯଦି ସେଇଥିରେ ଖୁସି ରହନ୍ତେ ତାହେଲେ ସେ ଏତେ ଦୁଃଖରେ ବଡ଼ ରୁହନ୍ତେନି। ଭାଗ୍ୟବାନ ତମ ପରି ବୁଦ୍ଧିଆ ସ୍ତ୍ରୀ ପାଇକି। ହଉ ଥାଉ ତମର ପ୍ରଶଂସା। ଫ୍ରେଣ୍ଡସ୍, ସ୍ତ୍ରୀଟି ଠିକ୍ କଥା କହିଲା ନା?